ଶିଖିଲୁ ଆଗେ ଇମ୍ପ୍ରୁଭ୍ କରିବାର ଅଛେ କହିଲେ ଆଉ ତାର ଉପରେ ଏଡିଟିଂ ପାଣ୍ଡିଆନ ସାର୍ ମୁଖ୍ୟମନ୍ତ୍ରୀଙ୍କର ପିଏ ସକ୍ସେସ ବାବା ଲାଗି ହାର୍ଡୱାର୍କ ଜରୁରୀ ଅଛେ ଏଟା ଆମେ ହାସି କରି ଇନ ଶିଖିଲୁ ଆସିଥିଲେ ବିକେ ପାଣ୍ଡେ ମୁଖ୍ୟମନ୍ତ୍ରୀ ପିଏ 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 ଏରେ ନବୀନ ପଟ୍ଟନାୟକ ଆଜି ପ୍ଲସ୍ ଥ୍ରୀ ବାଲକର ଏକ୍ସାମ ଥିଲା ସେଟା ଦୁଇଟା ବନ୍ଦ ହେଇଯାଇଛି ବନ୍ଦ ହେଇଯାଇଛି ଆଜିକା ପାର୍ଟି ପ୍ରୋଗ୍ରାମ ଏଇଟା ଦେଖୁନ୍ ଏକ୍ସାମ କେ ବନ୍ଦ କରିକି ପାର୍ଟିଟା କରୁଛନ୍ କିନ୍ତୁ ଛୁଆ ମାନଙ୍କର ଭବିଷ୍ୟତ ଉପରେ ଏଟା ଫରକ ପଡୁଛେ ନା ତ ଆମର ପ୍ଲସ୍ ଟୁ ଆମର ପ୍ଲସ୍ ଟୁ ହଁ ରେଜିଷ୍ଟ୍ରେସନ ହେଲା ତାର ବାଦ ସବେ ସାର୍ ମ୍ୟାଡମ୍ ସାର୍ ମ୍ୟାଡମ୍ ରେଜିଷ୍ଟ୍ରେସନ ହେଲା ନା ରେଜିଷ୍ଟ୍ରେସନ ହେଲା ହଁ ତାପରେ ଆଇଲି ହଁ କଲେଜରୁ ନା ସିଲେକ୍ସନ ହେଇଛି 800 ଛୁଆଙ୍କର ଜେନ୍ମାନଙ୍କର ସିଲେକ୍ସନ ହେଇଛି ସେମାନେ ଆସିବେ ଏଟା ତ ଭଲ ଆଜ୍ଞା ନୂଆ ଓଡ଼ିଶା ଯେନ୍ ଯୁବ ଓଡ଼ିଶା କହୁଛନ୍ ପ୍ରତି ବର୍ଷ କଲେ ଆମର ଲାଗି କାମ ଦେବା ବର୍ଷେ କଲେ ଯଦି କିଛି କାମ ଆଜି ଆମର ଏଇ ପ୍ଲସ୍ ଥ୍ରୀ ବା କରିଥିଲା ହଁ ପ୍ଲସ୍ ଥ୍ରୀ ବା କରିଥିଲା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।